ଘୁଞ୍ଚି ଘୁଞ୍ଚି ଚାଲିଛି ମେଣ୍ଟ ପଦ୍ମ। ବିଜେଡି ବିଜେପି ମେଣ୍ଟ ରାସ୍ତାରେ କଣ୍ଟା ରାଜ୍ୟ ଗେରୁଆ ଦଳ ନେତା। ଚବିଶ ମହାସମରକୁ ଆଉ ଅଳ୍ପ ଦିନ, ମେଣ୍ଟ ଘୁଞ୍ଚିଲେ ଲାଭଠୁ ବଳିଯିବ କ୍ଷତି। ତେଣୁ ଆଜି ରାତି ସୁଦ୍ଧା ନିଷ୍ପତ୍ତି ନେବାକୁ ଅନୁରୋଧ କରିଛି ବିଜେଡି। ମେଣ୍ଟ ଡିଲ୍ ନେଇ ଟପ୍ ଲିଡରଙ୍କ ମଧ୍ୟରେ ଚର୍ଚ୍ଚା ସରିଛି। ବିଜେପି ନିଜ ଘର ସଜାଡ଼ୁ, ଆଉ ବେଶୀ ଡେରି ହେଲେ ସମୟ ନଷ୍ଟ ସାଙ୍ଗକୁ କନଫ୍ୟୁଜ୍ ହେବେ କର୍ମୀ ଓ ସମର୍ଥକ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ତେଣୁ ଯଥାଶୀଘ୍ର ମେଣ୍ଟ ସସ୍ପେନ୍ସ ଶେଷ କରିବାକୁ ବିଜେଡି ବିଜେପିକୁ କହିଥିବା ଜଣାପଡ଼ିଛି। ମେଣ୍ଟ ଚର୍ଚ୍ଚା ପରଠୁ ସପ୍ତାହ ହେଲା ବିଜେଡିର ସଂଗଠନ ଶିଥିଳ ପଡ଼ିଛି। ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ମେଣ୍ଟ ନେଇ ସ୍ପଷ୍ଟ ଚିତ୍ର ଦେବାକୁ ବିଜେପି ଉପରେ ଚାପ ପକାଉଛି ବିଜେଡି। ପନ୍ଦର ବର୍ଷର ବିଚ୍ଛେଦ ପରେ ବିଜେପି ସହ ପୁନର୍ବିବାହ ନେଇ ବିଜେଡି ଏଯାଏଁ ମୁହଁ ବନ୍ଦ ରଖିଛି। ଗତ ସପ୍ତାହରେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ଅରୁଣ ସାହୁ ମେଣ୍ଟ ନେଇ ଇସାରା ଦେଇଥିଲେ, ତେବେ ନବୀନ ହିଁ ନିଷ୍ପତ୍ତିରେ ମୋହର ମାରିବେ କହିଥିଲେ ବିଜେଡି ନେତା ନୃସିଂହ ସାହୁ। ମାର୍ଚ୍ଚ ସାତ ତାରିଖ ସନ୍ଧ୍ୟାରେ ବିଜେଡିର ଟପ୍ ନେତା ଭିକେ ପାଣ୍ଡିଆନ୍ ଓ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇ ବିଜେପି ସହ ମେଣ୍ଟ ଓ ସିଟ୍ ସେୟାରିଂ ନେଇ ଆଲୋଚନା କରିଥିବା କୁହାଯାଉଛି। ବିଜେଡି ଅନ୍ଦରମହଲରୁ ସୂଚନା, ମେଣ୍ଟ ପ୍ରସ୍ତାବ ବିଜେପି ଆଡ଼ୁ ଆସିଥିଲା। ନବୀନଙ୍କ ନେତୃତ୍ୱରେ ଷଷ୍ଠ ଥର କ୍ଷମତା ଦଖଲ ପାଇଁ ବିଜେଡି ପ୍ରସ୍ତୁତ। ଏଭଳି ସ୍ଥିତିରେ କାହିଁକି ବିଜେଡି ଚାହିଁବ ମେଣ୍ଟ? 2019 ନିର୍ବାଚନରେ 112 ବିଧାନସଭା ଓ 12 ଲୋକସଭା ଆସନ ଜିତିଥିଲା ବିଜେଡି। ଗତ 5 ବର୍ଷ ମଧ୍ୟରେ ହୋଇଥିବା 8 ଉପନିର୍ବାଚନରୁ 7ଟିରେ ବିଜୟୀ ହୋଇଛି ଦଳ। ପଞ୍ଚାୟତରୁ ପୌର ଜବରଦସ୍ତ ପରଫର୍ମାନ୍ସ କରିଛି ବିଜେଡି। ଦଳର ସର୍ଭେ କହୁଛି 100ରୁ ଅଧିକ ଆସନରେ ହେବ ଶଙ୍ଖନାଦ। ବିଜେଡି କ୍ୟାମ୍ପର ମତ, ମେଣ୍ଟ ଉଭୟ ବିଜେଡି ଓ ବିଜେପି ପାଇଁ ୱିନ୍ ୱିନ୍ ହେବ। ଗତ କିଛି ବର୍ଷ ହେଲା ଉଭୟ ଦଳ ମଧ୍ୟରେ ଭଲ ବୁଝାମଣା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ନବୀନଙ୍କୁ ବନ୍ଧୁ କହିଛନ୍ତି, ତ ଚଣ୍ଡିଖୋଲରେ କହିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ୍ଙ୍କ ଭିଆର୍ଏସ୍ ଆବେଦନର ଶୀଘ୍ର ମଞ୍ଜୁରୀ ହେଉ କି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ହେଉ, ଅଲଗା ଥାଇ ବି ଏକାଠି ରହିଛନ୍ତି ବିଜେଡି ବିଜେପି। ବିଜେଡିକୁ କେନ୍ଦ୍ର ବିଜେପିର ପ୍ରଶଂସା ରାଜ୍ୟ ବିଜେପି ନେତାଙ୍କ ମୁହଁ ବନ୍ଦ କରିଛି। କେଉଁଠି ନା କେଉଁଠି ସେମାନେ ଏହାକୁ ହଜମ କରିପାରୁନାହାନ୍ତି। କୁହାଯାଉଛି ଲାଭ କ୍ଷତିର ହିସାବ କରି ଯଥାଶୀଘ୍ର ମେଣ୍ଟ ଗଣିତ କଷିବାକୁ ରାଜ୍ୟ ବିଜେପିକୁ କହିଛନ୍ତି କେନ୍ଦ୍ରୀୟ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଥିବା ରାଜ୍ୟ ବିଜେପି ନେତା ଏବେ ଟାଇଟ୍ ସ୍ପଟ୍ରେ। ଏନ୍ଡିଏ ନେତାଙ୍କ ମାର୍ଚ୍ଚ 14 ବୈଠକ ପୂର୍ବରୁ ନିଷ୍ପତ୍ତି ନେବାକୁ ଡେଡ୍ଲାଇନ୍ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।